ଦେଖନ୍ତୁ ରିଦ୍ଧି ପୁରା ରେଡି ହେଉଛି ସ୍କୁଲ ଯିବ ବୋଲି। ଏବେ ସକାଳ ପୁରା 6:20 ହେଇଗଲାଣି। ଅଟୋ ବି ଆସିଯିବ 5 ମିନିଟ୍ରେ। ରିଦ୍ଧି ପୁରା ରେଡି ହେଉଛି। ତା ବ୍ୟାଗ୍ ରେଡି, ତା ଟିଫିନ୍ ରେଡି। ମାମା ମୁଁ ମଫଲର ପିନ୍ଧିକି ଯିବି ନାହିଁ। ଶୀତ ଥଣ୍ଡା ହେଉଛି, ମଫଲର ପିନ୍ଧିବନି କେମିତି? କାନରେ ପବନ ଦିଅ ମଫଲରଟା ମୁଁ ପିନ୍ଧିବି। ମାମା ଭଲ ଲାଗୁନାହିଁ। ରୁହି ବି ତାକୁ ଅଟୋ ପାଖକୁ ଛାଡ଼ିବାକୁ ଯିବ ବୋଲି ସିଏ ବି ରେଡି। ରୁହି କୁଆ ଯିବ? ହେଁ ଦିଦିକି ଛାଡ଼ିବାକୁ ଯିବ ଅଟୋ ପାଖକୁ ଯିବ? ରିଦ୍ଧି ପୁରା ରେଡି, ଖାଲି ମିରରରେ ଦେଖୁଛି ମୁଁ ରେଡି କି ନାହିଁ। ଆଇ କାର୍ଡ଼ କେଉଁ ପଟୁଆ ପକେଇଛ? ଆଇ କାର୍ଡ଼ ଦେଖେଇ, ତମ ଆଇ କାର୍ଡ଼ କ'ଣ ଲେଖା ହେଇଛି ସେଠି? ଆଇ କାର୍ଡ଼ ଗୋଟେ ଭୁଲ ବି ଲେଖା ହେଇଛି। ଭୁଲ ଲେଖା ହେଲା କ'ଣ ଯେ ଦେଖାଅ? ଆଇ କାର୍ଡ଼ ଲେଖା ହେଇଛି। ଆଇ କାର୍ଡ଼ରେ ଟିକେ ଆମ ଗାଁ ନାଁଟା ମିଷ୍ଟେକ୍ ଅଛି, ତା ବାବାଙ୍କ ନାଁଟା ଟିକେ ମିଷ୍ଟେକ୍ ଅଛି, ଆଉ କିଛି ନାହିଁ, ଠିକ୍ ଅଛି। ହେଇଛି ଟିକେ ମିଷ୍ଟେକ୍ ଆଉ। ଦେଖନ୍ତୁ ରୁହିର ଫଟୋ କେମିତି ଦେଖାଯାଉଥିଲା। ସରି ରିଦ୍ଧିର, ସରି ମିଷ୍ଟେକ୍ ହେଇଯାଉଛି। ହଁ ତମ ବେଲ୍ଟ ଖୋଲିଗଲା। ବେଲ୍ଟ ଖୋଲିଥିବ ଦେଖେଇବାକୁ ବେଲ୍ଟ ଖୋଲିବାର କ'ଣ ଅଛି? ହଉ ଗାଡ଼ି ଏବେ ଗଲାଣି ତଳକୁ, ରେଡ଼ି ହେଇ ଚାଲ। ଏ ଜୋତା ପିନ୍ଧିକିରେ ବଡ଼େ ଚଢ଼ିଗଲେ। ଜିଦ୍ଦି କରନ୍ତିନି, ସ୍କୁଲ ଗଲାବେଳେ ସବୁ ଜିଦ୍ଦି କରନ୍ତି। ରେଡ଼ି ହେଇଗଲେ ଯିବା। ରୁହି ପୁରା ସକାଳୁ ଏକ୍ସାଇଟେଡ୍ ଯିବ ବୋଲି ଅଟୋରେ। ଏ ଅନିଲ ଦି ଭଉଣୀ ଚାଲିଛନ୍ତି। ଅଟୋ ଯାଇଛି ତଳକୁ ପିଲାଙ୍କୁ ଆଣିବାକୁ, ଆସିବ। पीछे मोड़ दोनों। कुकुर दी सकाळु सकाळु बंधारे आसी चलछि। आज धनु संक्रांति, धनु मुआ भी पूजा हम बंदाती पाखे पूजुची। रुही तार सकाळु बुलुची। सकाळु पूजा सरीगला मोर। रिद्धि स्कूल पलैला, रुहीर खाଇବା सरछि। एबे पूजा भी मोर ऑलरेडी सरी जाइछि। आज धनु संक्रांति, धनु मुआ भोग लगी ठाकुर पाखे। एबे टाइम प्राय सकाळ 7:05 होइछि। प्रतिदिन मोर ए टाइम रे ठाकुर पूजाटा सरी जाए, तापरे आउ जा घर कार्य चलो। रुही मुआ धरिकी खाई। मुआ खाओ खाओ खाओ। धनु संक्रांति रुही मुआ धरिची। सकाळु बे चाहा मु बसैची, पूजा सारिकी ठाकुरंक दंडा पाइली। आज संक्रांति चाहा बसची। देखो मोर रोसई सरीगला। 9:10 होइछि। मम्मी रुटी, दादी पूरी, एठी डालमा, एठी मो भी अरुआ भात कर देछि। एठी शाग टिके भजा होइछि। एठी बीन्स आलू भजा।
ଏଠି ରୋହିର ସିଝା ଏମିତି ପ୍ରାୟତଃ ସ୍ନାତ ସବୁ କାମ ମୋର ଏବେ ସରିଛି। ରୋହିକି ଏବେ ଗାଧେଇବି, ଏଠି ଆସିଲେ ଖାଇବ। ରୋହିର ଏବେ ଗାଧୁଆ ସରିଗଲା, ସେ ଗାଧେଇକି ଆସିଲା। ଏବେ ରୋହିର ଖାଇବା ରେଡ଼ି। ତାର ରୁଟି କ୍ଷୀର ଗ୍ରାଇଣ୍ଡିଙ୍ଗ ହେଇଛି, ସେ ଏବେ ଖାଇବ, ଖାଇକି ଶୋଇବ। ରୋହି କହୁଛି ଖାଇକି ଶୋଇବ। ଟାଇମ୍ ଏବେ ସକାଳ 9:30। ଡାଡି ବାହାରିଲେ, ଆଜି ହାଟ ଅଛି। ଖାଇକି ଶୋଇବ। ଦେଖନ୍ତୁ ଟାଇମ୍ ହେଇଛି ଏବେ 10ଟା ବାଜିବା ପାଇଁ 15 ମିନିଟ୍। ରୋହିର ଏବେ କାମ ସରିଗଲା। ରୋହି ଏବେ ଶୋଇବେ ନାଇଁ କ'ଣ? ରୋହି ଏବେ ଟିକେ ସଜ ହେବେ, ପାଉଡ଼ର ଲଗେଇବେ, କ୍ରିମ୍ ଲଗେଇବେ, କଳା ଲଗେଇବେ, ଲଗେଇକି ରେଡ଼ି ହେଇକି ଶୋଇ ପଡ଼ିବେ। ତାପରେ ତାଙ୍କ ଦିଦି ଆସିଲେ ସେ ଉଠିବେ, ପୁଣି ଦିଦି ସହିତ ଟିକେ ଖାଇବେ, ପୁଣି ତାପରେ ଖେଳିବେ। ଏଇଆ କରିବ। ଯେହେତୁ ରିଧି ନାହିଁ, ତେଣୁକରି ରୋହିର କିଛି କିଛି ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଆଉ କିଛି ଘରର ବି ଟିକେ ଆଡ଼୍ କରିଦେଉଛି। ଏବେ ଭାବିଛି ରେଗୁଲାର କିଛି କିଛି ମୁଁ ଅପଡ଼େଟ୍ ଦେବି। ଦିଦି ଆସିଲେ ଦେଖିବ ରୋହିର କ'ଣ। ମୁଁ ତ ବେଶୀ କିଛି କରିପାରୁନି, ଯାହା ଟିକେ ଦେଖିବା ପାରୁଛି କରୁଛି ଆଉ। ନାଇଁ କ'ଣ? ରୋହି ଏବେ ଶୋଇପଡ଼ିବ ନା? ଶୋଇବ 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 ଶୋଇପଡ଼ିବ। ହଁ ହଉ, ତାପରେ ଦେଖିବା କ'ଣ ଚାଲିଛି। ଦେଖନ୍ତୁ ରୋହିର ଏବେ ପୁରା କଳା ରେଡ଼ି। ରୋହି ହଲେଇଲା, କଳା ଟିକେ ଅସାଇଜ ହେଇଯାଇଛି। ଦେଖନ୍ତୁ ସେ ନିଜେ ନିଜେ ପାଉଡ଼ର ଲଗାଉଛି। ପାଉଡ଼ର ଲଗେଇଦେଲ, ପାଉଡ଼ର ଲଗେଇଦେଲ। ଲଗା, ପାଉଡ଼ର ଲଗେଇଦେଲ, ପାଉଡ଼ର ଲଗା। ଭେରି ଗୁଡ୍। ରୋହି ନିଜେ ନିଜେ ପାଉଡ଼ର ଲଗାଉଛନ୍ତି, ସଜ ହେଇଗଲେ। ହଉ ସେତିକି ଲଗାଅ, ଏବେ ଶୋଇପଡ଼ିବା। ବାଏ ବାଏ କରିଦେଲ, ବାଏ ବାଏ କରିଦେଲ, ବାଏ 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 କରିଦେଲ, ବାଏ ବାଏ କରିଦେଲ, ବାଏ ବାଏ କରିଦେଲ, ବାଏ ବାଏ କରିଦିଅ। ଏହି ଟାଇମ୍ ହେଇଗଲା 10ଟା 15। ସକାଳ ସବୁ ଟିଫିନ୍ ସରିଗଲା। ଏବେ ମୁଁ ବସି ପଡ଼ିଲି, ଟିକେ ପାଠ ପଢ଼ାଇବି। ରୋହି ଏବେ ଶୋଇପଡ଼ିଛି, ଦିଦି ସ୍କୁଲ ଯାଇଛି, ସମସ୍ତେ ଆମେ ଟିଫିନ୍ ଖାଇଦେଲୁ। ଆଉ ବାକି କାର୍ଯ୍ୟ ଯାହା ରହିଲା ପରେ, ଏଇ ସମୟଟା ଟିକେ ଫାଙ୍କା ପାଏ, ତେଣୁକରି ମୋର ବି ବହୁତ ପାଠ ଟିକେ ମୁଁ ପଢ଼ାପଢ଼ି କରେ। ଏଇ ସମୟରେ ମୁଁ ଟିକେ ପଢ଼ିବି, ସବୁ ଚାଲିଲା ପାଠ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଉ ଯାହା ଅପଡ଼େଟ୍ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାଇବି। ରହୁଛି, ନମସ୍କାର।